ନା ସାଙ୍ଗମାନେ, ନୂତନ ବର୍ଷ 2024ଟି ଆମେ ଗାଁରେ କଟେଇବାକୁ ଯାଇଥିଲୁ। ଯେହେତୁ 31 ତାରିଖଟି ରବିବାର ପଡ଼ିଥିଲା, ତେଣୁ ଜେଜେମାଆର ଚୁଲିରେ ପ୍ରସ୍ତୁତ ଗାଁ ମଟନର ସ୍ୱାଦ ଆମେ ନେଇଥିଲୁ। ପ୍ରଥମେ ମଟନଟିକୁ ପରିଷ୍କାର ଭାବେ ଧୋଇ ନେଇଥିଲେ। ତାପରେ ତା ଦେହରେ ଲୁଣ, ହଳଦୀ, ସୋରିଷ ତେଲ, ଧନିଆ ପାଉଡ଼ର ପକାଇ କିଛି ସମୟ ଭେଦିବାକୁ ଛାଡ଼ି ଦେଇଥିଲେ। ତାପରେ 1 ଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡ଼ାଇକି ରଖିଥିଲେ। ତାପରେ ହେମଦସ୍ତା ନେଇ ଚୋପା ଲଗା ରସୁଣ ଆଉ ଅଦାକୁ ପରିଷ୍କାର ଭାବରେ ଛେଚିଥିଲେ। ତାପରେ ଏକ କଡ଼ାଇ ନେଇ ସୋରିଷ ତେଲ ଦେଲେ। ସୋରିଷ ତେଲରେ ଏଇ ଭେଦା ହେଇଥିବା ମଟନଟିକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେଇଥିଲେ। ତା'ର ଚର୍ବି ଆଉ କଲିଜା ଗୁଡ଼ିକ ନାଲି ହୋଇଗଲା ପରେ ତାକୁ କାଢ଼ିଥିଲେ। ତାପରେ ସେଇ ତେଲରେ କଟା ହୋଇଥିବା ଆଳୁରେ ଲୁଣ ହଳଦୀ ଦେଇ ନାଲି ହେବା ପର୍ଯ୍ୟନ୍ତ ଭାଜିବାକୁ ଦେଲେ। ତାପରେ ଏକ ଡେକ୍ଚି ନେଇ ସେଥିରେ ଚିନି, ଲଙ୍କାଗୁଣ୍ଡ ଦେଇ ନାଲି ହେବା ପର୍ଯ୍ୟନ୍ତ, ନାଲି ହୋଇଗଲା ପରେ ଅଦା ରସୁଣ ଛେଚାକୁ ଦେଇଥିଲେ। ଅଦା ରସୁଣ ଛେଚା ଭାଜି ହୋଇଗଲା ପରେ କଟା ହୋଇଥିବା ପିଆଜ ପକାଇ ଭାଜିଲେ। ତାପରେ ମଟନଟିକୁ ସେଇ ମସଲାରେ ଭାଜି କିଛି ସମୟ ଭାଜିଲା ପରେ, ମଟନଟି ଅଧା ହୋଇ ଆସିଲା ପରେ ଟମାଟ, 2ଟି ତେଜପତ୍ର, କଟା ହୋଇଥିବା ଆଳୁକୁ ପକାଇ ଭାଜିଲେ। ତାପରେ ଗରମ ପାଣିକୁ ଦେଇଥିଲେ। ମଟନଟିକୁ ସିଝିବାକୁ ଛାଡ଼ି ଦେଇଥିଲେ। ତାପରେ ଶିଳରେ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗକୁ ଚିକଣ କରି ବାଟି ନେଇଥିଲେ। ଦେଖନ୍ତୁ ବାଟଣଟି କିପରି ପ୍ରସ୍ତୁତ ହେଉଛି। ସେଇ ବାଟଣଟିକୁ ମଧ୍ୟ ତରକାରୀରେ ପକାଇଥିଲେ। ଦେଖନ୍ତୁ ତରକାରୀର ରଙ୍ଗ କିପରି ଦେଖାଯାଉଛି। ଏହିପରି ଭାବରେ କରି ଆମକୁ ଏକ କଦଳୀ ପତ୍ରରେ ମଟନର ଉଷୁନା ଭାତ ସାଙ୍ଗରେ ମଟନ ଆଳୁ ଝୋଳ ଆଉ ସାଲଡ଼କୁ ଦେଇ ଆମକୁ